ମାନେ ଜଟଣୀରେ ନିଆଁ ଲଗେଇ ଦେଇକି ଗଲା ଭଳିଆ ହେଲା। ଆଉ ସେଠି ନିଆଁ ଲାଗିଲା ବେଳେ ଆଉ ପାର୍ଟି ଦେଖିଲେ ହବନି, ଆଉ କୋଉ ପାର୍ଟି ସିମ୍ବଲରେ ହେଇପାରିବନି। ତିନି ଫାଳ ହୋଇଗଲା ସୁରଙ୍କ ପରିବାର। ବିଜେଡିକୁ ଯାଇ ଧୋକା ଦେଇଥିଲେ ସାନ ପୁଅ ମନ୍ମଥ। ଜଟଣୀରୁ ସମ୍ମାନ ରକ୍ଷା କରିବା ପାଇଁ ଲଢ଼ିବେ ବଡ଼ ପୁଅ ସିଦ୍ଧାର୍ଥ। ଗୋଟିଏ ନିଷ୍ପତ୍ତି ଏବେ ଗୋଟିଏ ପରିବାରକୁ ତିନି ଫାଳ କରିଦେଇଛି। ସାନ ପୁଅ ପାଇଁ ଆଜି ସବୁକିଛି ତଳିତଳାନ୍ତ ହୋଇଗଲା। ଯେଉଁ ପରିବାର ଗୋଟିଏ ହୋଇଥିଲା ସେହି ପରିବାର ଆଜି ତିନି ଫାଳ ହୋଇଯାଇଛି। ବିଜେଡି, ସ୍ୱାଧୀନ ଏବଂ କଂଗ୍ରେସ, ଚୌକିର ଲୋଭ ଆଜି ସବୁକିଛି ସାରିଦେଇଛି। ହଁ ଆଜ୍ଞା, ସାନ ପୁଅ ଯେଉଁ ସମ୍ମାନକୁ ହରାଇଥିଲେ ସେହି ସମ୍ମାନକୁ ପୁଣି ଥରେ ପାଇବା ପାଇଁ ବାପା ସୁରଙ୍କ ରାସ୍ତାରେ ଚାଲିଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। କଂଗ୍ରେସରୁ ଟିକେଟ୍ ମିଳିଲାନି ବୋଲି ସେ ଜଟଣୀରୁ ସ୍ୱାଧୀନ ଭାବରେ ବିଧାନସଭା ପାଇଁ ଲଢ଼ିବାକୁ ଯାଉଛନ୍ତି, ଯାହା ସେ ବାପାଙ୍କ ଇଚ୍ଛା, ବାପାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରିବେ। ମୁଁ ଯେଉଁ ଛାଡ଼ିକି ଗଲି ତାର କିଛି ମତଲବ ବି ରହିଲାନି, ମୋର ଏଫର୍ଟର ସବୁ ପାଣିରେ ଗଲା। ଯେଉଁ ଲୋକମାନେ ଆମକୁ ବିଶ୍ୱାସ କରିଥିଲେ ଜଟଣୀରେ, 2500 ଲୋକ ମୋ ପାଇଁ କାମ କରିଥିଲେ ଆରଥରକ, ବାପାଙ୍କ ଇଲେକ୍ସନ୍ ଯେତେବେଳେ ବୁଝୁଥିଲି ମୁଁ, ସେ ଲୋକକୁ ଆମେ ଧୋକା ଦେଲେ। ଏଇଟା ଜଟଣୀ ପାଇଁ ହେଲା, ମାନେ ଜଟଣୀରେ ନିଆଁ ଲଗେଇ ଦେଇକି ଗଲା ଭଳିଆ ହେଲା। ଆଉ ସେଠି ନିଆଁ ଲାଗିଲା ବେଳେ ଆଉ ପାର୍ଟି ଦେଖିଲେ ହେବନି, ଆଉ କେଉଁ ପାର୍ଟି ସିମ୍ବଲରେ ହେଇପାରିବନି। ନହେଲେ ଲୋକ କହିବେ ନାଇଁ ଇଏ ଭାଇ ଭାଇ ବାଡ଼ିଆ ବାଡ଼ି, ଭାଇ ବାପା ବାଡ଼ିଆ ବାଡ଼ି, ପୁଅ ବାପା ବାଡ଼ିଆ ବାଡ଼ି, ଭାଇ ଆମର ଫାଟ ଫଟ କିଛି ନାହିଁ, ତି ତା ଚଏସ୍ କଲା ଗଲା, ଅଲ୍ ଦ ବେଷ୍ଟ। କିନ୍ତୁ ତୁମେ ଜଟଣୀକି ବଳି ପକେଇ ପାରିବନି, ତା ମାନେ ଆମେ ଲଢ଼ିବୁ ୱିଦାଉଟ୍ ଏନି ପାର୍ଟି ସିମ୍ବଲ। ଆଇ ଲଭ୍ ଜଟଣୀ, ଆଇ ଇକ୍ୱାଲି ଲଭ୍ ନିମାପଡ଼ା। କିନ୍ତୁ ସୁରଙ୍କର ଜୀବନ ଜଟଣୀ ନିର୍ବାଚନ ମଣ୍ଡଳୀରେ, ସୁରଙ୍କର ମାନ ସମ୍ମାନ ସବୁ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ। ସେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇଛନ୍ତି, ଆଉ ସେହି ସମ୍ମାନ ଆଜି ତାଙ୍କ ସାନ ପୁଅ ବୁଡ଼ାଇ ଦେଇଛି। ସୁର ରାଉତରାୟ ବହୁତ ବୁଝାଇଥିଲେ ମନ୍ମଥଙ୍କୁ ବିଜେଡିକୁ ନ ଯିବା ପାଇଁ, କହିଥିଲେ କଂଗ୍ରେସରେ ରହି ଜଟଣୀରୁ ଲଢ଼ିବା ପାଇଁ, ହେଲେ ତାଙ୍କ କଥାକୁ ଶୁଣିନଥିଲେ, ବିଜେଡିରେ ଯାଇ ମିଶିଥିଲେ ମନ୍ମଥ, ଯାହାପରେ କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଇଥିଲେ ସୁର ରାଉତରାୟ, କାରଣ ତାଙ୍କ ସ୍ୱାଭିମାନ ଏବଂ ଅନ୍ତର ଆତ୍ମାକୁ ବହୁତ ବାଧିଥିଲା। ଯେଉଁ ଦଳ ପାଇଁ ସେ ପୁରା ଜୀବନ ନ୍ୟସ୍ତ କରିଦେଇଥିଲେ ସେହି କଂଗ୍ରେସ ଦଳକୁ ତାଙ୍କ ପୁଅ ଅବମାନନା କରି ଯାଇ ବିଜେଡିରେ ମିଶିଥିଲେ, ଆଉ ଏବେ ବାପାଙ୍କର ହାନି ହୋଇଥିବା ସମ୍ମାନକୁ ପୁନର୍ବାର ପାଇବା ପାଇଁ ଚେଷ୍ଟା କରିବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ବାପା ସୁରଙ୍କ ଭଳି ବିଧାନସଭା ଆସନ ପାଇଁ ଲଢ଼ିବେ, ଘର ଘର ବୁଲି ବାପାଙ୍କ ସ୍ୱାଭିମାନ ପାଇଁ ଲଢ଼ିବେ। କଂଗ୍ରେସରୁ ଟିକେଟ୍ ନ ମିଳିବାକୁ ଥିବାବେଳେ ସ୍ୱାଧୀନ ଭାବରେ ଲଢ଼ିବେ, ହେଲେ ବିଜେଡି କିମ୍ବା ବିଜେପିକୁ ଯିବେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସୁର ରାଉତରାୟ କାହାକୁ ସମର୍ଥନ କରିବେ? ବଡ଼ ପୁଅକୁ ସମର୍ଥନ କରିବେ ନା ସାନ ପୁଅକୁ ସମର୍ଥନ କରିବେ? କାରଣ ସାନ ପୁଅ ତାଙ୍କର ସବୁ କଥାକୁ ଅବମାନନା କରି ଯାଇ ବିଜେଡିରେ ମିଶିଛନ୍ତି, ଆଉ ବଡ଼ ପୁଅ ସୁର ରାଉତରାୟଙ୍କ ସ୍ୱାଭିମାନକୁ ଫେରାଇ ଆଣିବା ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ? ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ୍ ଦେୟ ମୁକ୍ତ ଅଛି। ଏବେ ମାତ୍ର 4,00,000 ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।